ନାଇଁ ଧର୍ମେନ୍ଦ୍ର ପ୍ରଧାନ ମୁଁ ଯାହା ଦେଖୁଛି ଖୁବ୍ ଭଲ କାମ କରୁଛନ୍ତି। ଦୁଇ ଦିନ ତଳେ ଜଟଣୀରେ 2600 କୋଟି ଟଙ୍କାରେ ଗୋଟେ ଟ୍ରେନିଂ ସେଣ୍ଟର କରିଛନ୍ତି, ଇଲେକ୍ଟ୍ରିସିଆନ, ଫିଟର, ମେକାନିକ, କମ୍ପ୍ୟୁଟର ପିଲାମାନେ ଟ୍ରେନ୍ ନେଇ ବାହାରିବେ, ଚାକିରି ଇମିଡ଼ିଏଟ୍ ପାଇବେ। ଏମିତି ଇନଷ୍ଟିଚ୍ୟୁଟ୍ ମୁଁ ଓଡ଼ିଶାରେ କେଉଁଠି ଦେଖିନଥିଲି, ମୋର ନିର୍ବାଚନ ମଣ୍ଡଳୀରେ ହେଇଛି। ଧର୍ମେନ୍ଦ୍ରକୁ ଧନ୍ୟବାଦ। ଆଉ ସେ ଚାହୁଁଛି ଏଇନା ଓଡ଼ିଶାର ଯେତେ ବିଜେପି ନେତା ଏକାଠି କରି ଆଗେଇବା ପାଇଁ। ବିଜୟ ମହାପାତ୍ର ମୋର ସାନ ଭାଇ, ଏ ବି ସାନ ଭାଇ ଯାଇ ପହଞ୍ଚି ଭଲ ହେଇଛି। ତାଙ୍କ ଦଳ କଥା, ଦଳ ତାଙ୍କର ସୁଦୃଢ଼ ହେବ, ଖୁବ୍ ଭଲ ହେବ।